ଗଭୀର ଅବପାତ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ବିତ୍ପାତ। ଆଜି ଗଞ୍ଜାମ, ମାଲକାନଗିରି, କୋରାପୁଟ ଜିଲ୍ଲାର ସବୁ ସ୍କୁଲ ବନ୍ଦ ରହିବ। ଲଗାଣ ବର୍ଷା ଦୃଷ୍ଟିରୁ ତିନୋଟି ଜିଲ୍ଲାର ସବୁ ସ୍କୁଲକୁ ବନ୍ଦ ରଖାଯାଇଛି। ତିନ ଜିଲ୍ଲାର ସବୁ ପ୍ରକାର ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବା ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ପରେ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ମାଲକାନଗିରିରୁ ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ ଫୋନ୍ ଲାଇନ୍ରେ ଯୋଡ଼ାଇଛନ୍ତି। ବିକ୍ରମ, ଯେହେତୁ ବର୍ତ୍ତମାନ ସେଠାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି, ଏପଟେ ପାଣି ଘେରରେ ବି ରହିଛନ୍ତି ଲୋକମାନେ, ସ୍କୁଲ ବି ବନ୍ଦ ରଖାଯାଇଛି ଜିଲ୍ଲାପାଳଙ୍କ ସୂଚନା ଅନୁସାରେ, ତେବେ କିଭଳି ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ମାଲକାନଗିରିରେ ଆପଣ? ନିଶ୍ଚିତ ରୂପେ ମନେ କେନ୍ ସ୍ଥିତିରେ ବର୍ତ୍ତମାନ ଢେର ସୁଧାର ଆସିଛି। ଯଦି କହିବା ପୋଟେରୁ, ଗତକାଲି ପୁରା ବନ୍ୟା ଜଳରେ ବନ୍ଦୀ ହେଇ ରହିଥିଲା ପୋଟେରୁ। ଗାଁ ଭିତରେ ପାଣି ପଶିଥିଲା, 10ରୁ 12 ଫୁଟ ଲାଗେ ପାଣି ରହିଥିଲା, ଗୋଟେ ଗୋଟେ ଫ୍ଲୋର ପୁରା ବୁଡ଼ି ରହିଥିଲା। କିନ୍ତୁ ଆଜି ସକାଳର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ବନ୍ୟା ଜଳ ପୋଟେରୁ ହଟିଛି। ତା ସହିତ ବର୍ତ୍ତମାନ ଜିଲ୍ଲାର ପୋଟୁରୁ ପର୍ଯ୍ୟନ୍ତ, ମାଲକାନଗିରି ସଦର ମହକୁମାରୁ ପୋଟୁରୁ ପର୍ଯ୍ୟନ୍ତ 326 ନମ୍ବର ଜାତୀୟ ରାଜପଥରେ ଯାତାୟତ ସ୍ୱଚ୍ଛଳ ହେଇଛି। କିନ୍ତୁ ପୋଟେରୁ ଆଗରୁ, ପୋଟେରୁ ପୋଲ ଉପରେ 3ରୁ 4 ଫୁଟର ବନ୍ୟା ଜଳ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରବାହିତ ହେଉଛି। ତା ସହିତ କାଙ୍ଗୁରୁ କୋଣ୍ଡା ସମ୍ପୂର୍ଣ୍ଣ ବୁଡ଼ିକି ରହିଛି, ଆଉ ଆଗକୁ ତ ରହିଛି MV 96, MV 90 ପୋଲ ମଧ୍ୟ ବୁଡ଼ିକି ରହିଛି। ଯେ ମୋଟାମୋଟି ଭାବେ କହିବା 326 ନମ୍ବର ଜାତୀୟ ରାଜପଥରେ ବର୍ତ୍ତମାନ ପର୍ଯ୍ୟନ୍ତ କାଲିମେଳାଠୁ ଆରମ୍ଭ କରି ମୋଟୁ ପର୍ଯ୍ୟନ୍ତ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ପୋଟେରୁ ଆରମ୍ଭ କରି କାଲିମେଳା, କାଲିମେଳାଠୁ ଆରମ୍ଭ କରି ମୋଟୁ ପର୍ଯ୍ୟନ୍ତ। ତା ସହିତ ଯୋଉ ରହିଛି କନ୍ୟାସମ ବ୍ରିଜରେ ପାଣି ରହିଛି, ଯାହାଫଳରେ କି ପଡ଼ିଆ ଯୋଉ ରହିଛି, ପଡ଼ିଆ ବ୍ଲକକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ରହିଛି। କିନ୍ତୁ ପ୍ରଶାସନ, ରାଜ୍ୟ ସରକାର ଆଗରୁ ଦପ୍ତର ଦେଖାଇଛନ୍ତି ଜିଲ୍ଲାରେ ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି 6ଟି ଓଡ୍ରାଫ୍ ମାଲକାନଗିରିରେ ମୁତୟନ ଅଛନ୍ତି। ତା ସହ 4ରୁ 5ଟି ଦମକଳ ବାହିନୀ, ଆଉ ପୋଲିସ, ଆଉ ପ୍ରଶାସନ ସମସ୍ତ ଦପ୍ତର ରହିଛନ୍ତି। ଜିଲ୍ଲାର ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି। ମୋଟାମୋଟି ଭାବେ କାଲି 1700 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତା ସହିତ 53 ଜଣ ଯୋଉ ରହିଥିଲେ ବନ୍ୟା ଘେରରେ ରହିଥିଲେ, ସେମାନଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। 12ଟି ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି। କିନ୍ତୁ ବନ୍ୟା ଘାଟିର ଚିତ୍ରରେ ମଧ୍ୟ ସୁଧାର ଆସିଛି। ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ପଣସ୍କୁଟ ପଞ୍ଚାୟତ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ତା ସହିତ ଜିଲ୍ଲା ପ୍ରଶାସନ ସମସ୍ତ ଘଟଣାକୁ ନଜର ରଖିଛି। ବନ୍ୟା ପରେ, ବନ୍ୟା ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିଲା ପରେ କ୍ଷୟକ୍ଷତିର ଆକଳନ କରାଯିବ, ଯାହା ଅନୁମାନ କରାଯାଉଛି ଯେ ମାଲକାନଗିରି ଜିଲ୍ଲାରେ 1000 ଏକର ଚାଷ ଜମି ମଧ୍ୟ ନଷ୍ଟ ହୋଇଛି, ଚାଷ ଜମି ବର୍ତ୍ତମାନ ନଷ୍ଟ ହୋଇଛି ଏବଂ ଅନେକ ମଧ୍ୟ ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। ତେବେ ବିକ୍ରମ, ଯେଉଁମାନଙ୍କୁ ସ୍ଥାନାନ୍ତରିତ ବର୍ତ୍ତମାନ କରାଯାଇଛି, ସେମାନେ କିଭଳି ଭାବରେ ବର୍ତ୍ତମାନ ରହିଛନ୍ତି? ସେମାନଙ୍କ ନିକଟରେ ରନ୍ଧା ଖାଦ୍ୟ ପହଞ୍ଚା ଯାଉଛି ନା ନାହିଁ, ଏବଂ NDRF ଟିମ୍ ଏବଂ ଓଡ୍ରାଫ୍ ଟିମ୍ କେତେ ସଜାଗ ରହିଛନ୍ତି ବିକ୍ରମ ସେଠାରେ? ନିଶ୍ଚିତ ରୂପେ ମୁଁ ଦେଖିନି, ଗତକାଲି ଯେତେବେଳେ ଓଡ୍ରାଫ୍ ଟିମ୍ ପ୍ରଥମେ ମାଲକାନଗିରି ସଦର ମହକୁମାରେ ପହଞ୍ଚିଲେ, ମାତ୍ର ମାଲକାନଗିରି ଉପକଣ୍ଠରେ ଥିବା 7 ନମ୍ବର ପୋଲ ଉପରେ ପାଣି ଚାଲିଥିଲା। ସେତେବେଳେ ଓଡ୍ରାଫ୍ ଟିମ୍ ସେଠାରେ ନଦୀ ପାର ହୋଇ ଯାଇଥିଲେ, ନଦୀ ପାର ହେଇ ପୋଟେରୁରେ ପହଞ୍ଚିଥିଲେ। ପୁରା ସଜାଗ ରହିଛି, 6ଟି ଯାକ ଓଡ୍ରାଫ୍ ଟିମ୍ ମାଲକାନଗିରି ଜିଲ୍ଲାରେ ପୁରା ସଜାଗ ରହିଛି। ଲୋକମାନେ କେମିତି କିଛି ଅପ୍ରୀତିକର ଘଟଣାକୁ ଯଦି ଘଟିବେ, ସେମାନେ ସମ୍ପୂର୍ଣ୍ଣ ନିଜର ଆନୁଷାଙ୍ଗିକ ଜିନିଷ ଧରି ଆସିଛନ୍ତି, ସେମାନେ ସଜାଗ ରହିଛନ୍ତି। କିନ୍ତୁ ତା ପୂର୍ବରୁ ଦମକଳ ଯେ ଅଗ୍ନିଶମ ବାହିନୀ ଯୋଉ ରହିଥିଲେ, ସେମାନେ ବହୁ କାର୍ଯ୍ୟ କରିଛନ୍ତି। ଯୋଉ 53 ଜଣ ଲୋକଙ୍କୁ କେବଳ ଦମକଳ ବାହିନୀ ବା ଅଗ୍ନିଶମ ବାହିନୀ ହିଁ ସେମାନେ ଉଦ୍ଧାର କରିଥିଲେ ବହୁ ବିପଦ ସଂକୁଳ ଅବସ୍ଥାରେ। ତାମ୍ସା ନଦୀରେ ଫସିଥିବା 3 ଜଣ ଲୋକଙ୍କୁ ପ୍ରଥମେ ଉଦ୍ଧାର କରିଥିଲେ, ତାପରେ ପୋଟେରୁରେ ଫସିଥିବା 7 ଜଣ ଶ୍ରମିକଙ୍କୁ ମଧ୍ୟ ଉଦ୍ଧାର କରିଥିଲେ ଜଳବନ୍ଦୀରୁ। ତା ସହିତ ଯେମିତି ଆପଣ କହୁଥିଲେ ଯେ ଯୋଉ 1700 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କୁ 12ଟି ଜାଗାରେ ରଖାଯାଇଛି। 12ଟି ଜାଗାରେ ଯୋଉ ସେମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ତା ସହିତ ଲୋକମାନେ ଯୋଉ ରହିଛନ୍ତି ସାହି ପଡ଼ିଶା ଘର, ଯୋଉ ଛାତ ଘର ଥାଏ, ସେଠାରେ କୌଣସି କିଛି ଲୋକ ଆଶ୍ରୟ ନେଇଥିବା କଥା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଅଧିକ ବିକ୍ରମ, ଯେମିତି ଆପଣ ଆଲୋଚନା କରୁଛନ୍ତି, ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି ଏବଂ ସ୍ଥିତିରେ ମଧ୍ୟ ସୁଧାର ଆସିଛି। ଆପଣ ନଜର ରଖିଥାନ୍ତୁ ବିକ୍ରମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।